ସତ୍ସଙ୍ଗର ପୂର୍ବତନ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚିତାଭସ୍ମ ବିସର୍ଜନ ପର୍ବ ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀଙ୍କ ଦ୍ୱାରା ଶାସ୍ତ୍ରୀୟ ବିଧିବିଧାନ ମୁତାବକ ରବିବାର ଦିନ ସମ୍ପନ୍ନ ହୋଇଛି। ଏହି ଅବସରରେ ଚକ୍ରତୀର୍ଥ ରୋଡ୍ ସ୍ଥ ସତ୍ସଙ୍ଗ ସ୍ଥିତ ଠାକୁରବାଡ଼ିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜ୍ୟେଷ୍ଠପୁତ୍ର ବରଦାଙ୍କ ହଜାର ହଜାର ଅନୁଗାମୀ ଓ ସତ୍ସଙ୍ଗୀ ସମବେତ ହୋଇଥିଲେ। କାର୍ଯ୍ୟକ୍ରମରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ପୁରୀ ଜିଲ୍ଲାପାଳ ସମଥ ବର୍ମା ଏବଂ ଏଡିଏମ୍ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସକାଳେ ପୁରୀ ସତ୍ସଙ୍ଗ ଠାକୁରବାଡ଼ିରେ ଅନିନ୍ଦ୍ୟ ଦ୍ୟୁତି ଓ ତାଙ୍କର ପୁତ୍ର ଅରୁଣୀ ସହସ୍ରାଧିକ ଭକ୍ତଙ୍କ ଗହଣରେ ଚିତାଭସ୍ମ କଳସକୁ ସ୍ୱତନ୍ତ୍ର ଶ୍ରାଦ୍ଧବେଦୀରେ ଅବସ୍ଥାପିତ କରିଥିଲେ। ବୈଦିକ ମନ୍ତ୍ରୋଚ୍ଚାରଣ ପୂର୍ବକ ଶ୍ରାଦ୍ଧକର୍ମ ସମ୍ପନ୍ନ ହୋଇଥିଲା। ପରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ମଧ୍ୟରେ ପୁଷ୍ପଗୁଚ୍ଛ ଦ୍ୱାରା ସୁସଜ୍ଜିତ ଚିତାଭସ୍ମ କଳସକୁ ମହୋଦଧୀ ଅଭିମୁଖେ ନିଆଯାଇଥିଲା। ମହୋଦଧୀ କୂଳରେ ହଜାର ହଜାର ଅନୁରାଗୀ ଶିଷ୍ୟଙ୍କ ଉପସ୍ଥିତିରେ ଚିତାଭସ୍ମ ବିସର୍ଜନ ହୋଇଥିଲା। ବିସର୍ଜନ ପରେ ବହୁ ଭକ୍ତ ଓ ଶିଷ୍ୟ ମହୋଦଧୀରେ ବୁଡ଼ ପକାଇଥିଲେ। ଦେଓଘର ସତ୍ସଙ୍ଗ ଆଶ୍ରମର କର୍ମୀ ବିଶ୍ୱଜିତ ଚୌଧୁରୀ ଓ ଗୌରକୃଷ୍ଣ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସତ୍ସଙ୍ଗର ସହ ସମ୍ପାଦକ ଡାକ୍ତର ବିନାୟକ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହଯୋଗ କରିଥିଲେ। ଆସନ୍ତା ତେର ତାରିଖରେ ଲେହଠାରେ ସିନ୍ଧୁ ନଦୀରେ, 16 ତାରିଖରେ ଗୌହାଟୀଠାରେ ବ୍ରହ୍ମପୁତ୍ର ନଦୀରେ, 18ରେ ବାଂଲାଦେଶର ପଦ୍ମା ନଦୀରେ ଏବଂ 21 ତାରିଖରେ ପଶ୍ଚିମବଙ୍ଗର ପାଣିହାଟୀଠାରେ ଗଙ୍ଗାରେ ଶ୍ରୀ ଶ୍ରୀ ଦାଦାଙ୍କ ଚିତାଭସ୍ମ ବିସର୍ଜନ କରାଯାଇ ଏହି କାର୍ଯ୍ୟକ୍ରମ ଉଦ୍ଯାପିତ ହେବ। ଏହା ପୂର୍ବରୁ ମଧ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଚିତାଭସ୍ମ ଉତ୍ତର ଓ ଦକ୍ଷିଣ ଭାରତର ବିଭିନ୍ନ ପବିତ୍ର ସ୍ଥଳୀରେ ବିସର୍ଜନ କରାଯାଇଛି ବୋଲି ତାଙ୍କ ଶିଷ୍ୟ ମହଲ ପକ୍ଷରୁ ସୂଚନା ମିଳିଛି।